ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିତ୍ତରଞ୍ଜନ ବଳ, ଓଡ଼ିଶା ମ୍ୟୁଜିକ୍ ଚ୍ୟାନେଲ ତରଫରୁ ଆଜି ବାସ୍ତୁଶାସ୍ତ୍ର ଅନୁସାରେ ଛାତ ଉପରେ ପାଣି ଟାଙ୍କି ବିଷୟରେ ଆଲୋଚନା କରାଯିବ। ଆସନ୍ତୁ, ଭିଡ଼ିଓଟିକି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଆପଣ ଦେଖନ୍ତୁ। ଆପଣ ଯେଉଁ ପାଣି ଟାଙ୍କିଟି ଛାତ ଉପରେ କରୁଛନ୍ତି, ଛାତ ଉପରେ କେଉଁ କେଉଁ ସ୍ଥାନରେ ପାଣି ଟାଙ୍କି କରାଯାଇପାରେ? ତେଣୁ ଆସନ୍ତୁ ଦେଖିବା। ଆପଣ ଯେତେବେଳେ ଆପଣଙ୍କ ଛାତ ଉପରେ ପାଣି ଟାଙ୍କିଟି କରୁଛନ୍ତି, କେବେ ବି ଐଶାନ୍ୟ କୋଣରେ କରନ୍ତୁ ନାହିଁ। କାରଣ ଐଶାନ୍ୟ କୋଣରେ ପାଣି ଟାଙ୍କି କରାଯାଏ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ସମ୍ପୂର୍ଣ୍ଣ ମନା। ଆଚ୍ଛା, ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣ, ଉତ୍ତର ପଶ୍ଚିମ କୋଣ ବାୟବ କୋଣ, ପଶ୍ଚିମ ଦକ୍ଷିଣ କୋଣ ନୈଋତ କୋଣ, ଦକ୍ଷିଣ ପୂର୍ବ କୋଣ ଅଗ୍ନି କୋଣ। ତେଣୁ ଅଗ୍ନି କୋଣରେ ଯଦି ଆପଣ ଛାତ ଉପରେ ପାଣି ଟାଙ୍କି କରିଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଆପଣ ସେ ପାଣି ଟାଙ୍କିକି ଭାଙ୍ଗି ଦିଅନ୍ତୁ। କାରଣ ଅଗ୍ନି କୋଣରେ ପାଣି ଟାଙ୍କି କରାଯାଏ ନାହିଁ। ଏ ଆଜ୍ଞା ବାସ୍ତୁଶାସ୍ତ୍ର ଅନୁସାରେ ସମ୍ପୂର୍ଣ୍ଣ ମନା। ତାପରେ ବାୟବ କୋଣ। ବାୟବ କୋଣରେ ପାଣି ଟାଙ୍କି କରନ୍ତୁ ନାହିଁ। ଐଶାନ୍ୟ, ଅଗ୍ନି, ବାୟବ ଏ ତିନୋଟି କୋଣରେ ଆପଣ କେବେ ବି ପାଣି ଟାଙ୍କି ଛାତ ଉପରେ କରନ୍ତୁ ନାହିଁ। ଯଦି ଆପଣ ପାଣି ଟାଙ୍କି ଛାତ ଉପରେ କରୁଛନ୍ତି, ତାହେଲେ ଆପଣ ପଶ୍ଚିମ ଦିଗରେ କରିପାରିବେ ବା ନୈଋତ କୋଣରେ ଆପଣ କରିପାରନ୍ତି। ପଶ୍ଚିମ ନୈଋତ କୋଣ ଇଏ ହେଉଛି ପାଣି ଟାଙ୍କି କରିବା ପାଇଁ ଛାତ ଉପରେ ଇଏ ଆପଣଙ୍କର ଉପଯୁକ୍ତ ସ୍ଥାନ। କିନ୍ତୁ ଅଧିକାଂଶ ଲୋକ ଅଛନ୍ତି, ଛାତର ମଧ୍ୟ ଭାଗରେ, ଯୋଉ ଛାତ ଆମର ଅଛି, ତାର ମଧ୍ୟ ଭାଗରେ ସେମାନେ ପାଣି ଟାଙ୍କି କିଛି ଲୋକ ବି କରିଛନ୍ତି। ଯଦି ଆପଣ ଛାତର ମଧ୍ୟ ଭାଗରେ ପାଣି ଟାଙ୍କି ଆପଣ କରିଛନ୍ତି, ତାହେଲେ ତୁରନ୍ତ ସେ ପାଣି ଟାଙ୍କିକୁ ଭାଙ୍ଗି ଦିଅନ୍ତୁ। ନଚେତ୍ ସଦା ସର୍ବଦା ସେ ଘରକୁ ବିପଦ ମାଡ଼ି ଆସିବ। ଏ ଆଜ୍ଞା ବାସ୍ତୁଶାସ୍ତ୍ର ଅନୁସାରେ ଲିପିବଦ୍ଧ ହୋଇଛି। ତେଣୁ ଛାତର ମଧ୍ୟ ଭାଗରେ କେବେ ବି ଆପଣ ପାଣି ଟାଙ୍କି କରନ୍ତୁ ନାହିଁ। ଏ ଆଜ୍ଞା ବାସ୍ତୁଶାସ୍ତ୍ର ଅନୁସାରେ ସମ୍ପୂର୍ଣ୍ଣ ମନା। କିନ୍ତୁ ପାଣି ଟାଙ୍କି ଯଦି ଆପଣ ଛାତ ଉପରେ ଦକ୍ଷିଣ ଦିଗରେ କରିଦେଇଛନ୍ତି, ଯଦି ସେ ଟାଙ୍କି କିଛି ସମୟରେ ଯଦି ଲିକ୍ ହେଲା କି କୌଣସି କ୍ଷେତ୍ରରେ ଯଦି ପାଣି ଅଯଥା ଯଦି ବାହାରୁଥାଏ, ତାହେଲେ ତାକୁ ତୁରନ୍ତ ଆପଣ ମରାମତି କରିବା ଉଚିତ। କାରଣ ଦକ୍ଷିଣ ଦିଗରେ ଛାତ ଉପରେ ପାଣି ଟାଙ୍କି କରିବା ଦ୍ୱାରା ଯଦି ସେ ଟାଙ୍କି ଲିକ୍ ହୁଏ, ତାହେଲେ ଆପଣଙ୍କୁ ବିପଦ ସଂକେତ ଦେଇପାରେ। ତେଣୁ କେବେ ବି ସେ ଭୁଲ ଆପଣ କରନ୍ତୁ ନାହିଁ। କିଛି ଲୋକ ଅଛନ୍ତି, ଉତ୍ତର ପୂର୍ବ ଦିଗରେ ପାଣି ଟାଙ୍କି କରିଦେଇଛନ୍ତି। ଯଦି କରୁଛନ୍ତି, ତାହେଲେ ଆପଣ ପୂର୍ବ ଉତ୍ତର ଐଶାନ୍ୟ କୋଣରୁ 2 ଫୁଟ ଛାଡ଼ି ପୂର୍ବ ଦିଗ, ସେଇ ଐଶାନ୍ୟ କୋଣରୁ 2 ଫୁଟ ଛାଡ଼ି ଉତ୍ତର ଦିଗ ଯଦି ଆପଣ ଟାଙ୍କି କରିଛନ୍ତି ବା କରିବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ଆପଣଙ୍କର କୌଣସି ଛାତ ଉପରେ ଯଦି କି ସୁବିଧା କୌଣସି ଯଦି ନଥାଏ, ତାହେଲେ ଆପଣ ଛାତରୁ 2 ଫୁଟ ଛାଡ଼ି ଅତି ବଡ଼ ଟାଙ୍କି କରନ୍ତୁ ନାହିଁ। କାରଣ ପୂର୍ବ ଉତ୍ତର ଦିଗରେ ଅତ୍ୟଧିକ ବଡ଼ ଟାଙ୍କି କରାଯାଏ ନାହିଁ। ଇଏ ଆଜ୍ଞା ବାସ୍ତୁଶାସ୍ତ୍ରରେ ମନା। ଅତ୍ୟଧିକ ଯଦି ବଡ଼ ଟାଙ୍କି ଆପଣ କରୁଛନ୍ତି କି ଉଚ୍ଚତା ବିଶିଷ୍ଟ ଯଦି କରୁଛନ୍ତି, ତାହେଲେ ଆପଣ ପଶ୍ଚିମ ବା ଦକ୍ଷିଣ କୋଣରେ ବା ପଶ୍ଚିମ କି ଦକ୍ଷିଣ ଦିଗରେ କରାଯାଇପାରେ। ତେଣୁ ଚେଷ୍ଟା କରିବେ, ଯଦି ଆପଣ ଭୁଲରେ ଆପଣ କରିଦେଇଛନ୍ତି, ତା ପରିମାର୍ଜିତ କରିବା ପାଇଁ। ତେଣୁ ସେ ଭୁଲ କେବେ ବି ଆପଣ କରନ୍ତୁ ନାହିଁ। ଏସବୁ ହେବା ଦ୍ୱାରା ଗୃହ ସ୍ୱାମୀଙ୍କ ଉପରେ ଏସବୁ ପ୍ରଭାବ ହେଉଛି ପଡ଼ିଥାଏ। ଏବଂ ଗୃହରେ ସଦସ୍ୟମାନେ ସବୁବେଳେ ରୋଗାଗ୍ରସ୍ତ ହେବେ, ଯଦି ଆପଣ ବାସ୍ତୁଶାସ୍ତ୍ର ଅନୁସାରେ ଯଦି କରିନଥିବେ। ତେଣୁ ଚେଷ୍ଟା କରିବେ, ଏସବୁ ଦିଗ ପ୍ରତି ଟିକେ ଧ୍ୟାନ ଦେବା ଉଚିତ। ଯଦି କୌଣସି ଭୁଲରେ ଆପଣ ଯଦି କରିଦେଇଥାନ୍ତି, ତାହେଲେ ତାକୁ ଚେଷ୍ଟା କରନ୍ତୁ କେମିତି ମାନେ ଆଉ ଥରେ ପୁନର୍ବାର ତିଆରି କରିବା ପାଇଁ। ତେଣୁ ସବୁବେଳେ ଚେଷ୍ଟା କରିବେ, ଉପଯୁକ୍ତ ସ୍ଥାନରେ କଲେ କୌଣସି କ୍ଷତି ହୁଏ ନାହିଁ। ଆଉ ଯଦି ଆପଣ ଛାତର ମଧ୍ୟଭାଗରେ, ଅଧିକାଂଶ ଲୋକ କରିଦେଇଥାନ୍ତି, ଛାତର ମଧ୍ୟଭାଗରେ ପାଣି ଟାଙ୍କି କଲେ ସଦା ସର୍ବଦା ସେ ଗୃହରେ ସଦସ୍ୟମାନେ ରୋଗାଗ୍ରସ୍ତ ହୁଅନ୍ତି। କିଛି ଲୋକ ଅଛନ୍ତି ଆଜ୍ଞା, ପୂର୍ବ ଦିଗରେ ପାଣି ଟାଙ୍କି କରିଦେଇଛନ୍ତି। ଯଦି ଆପଣ ପୂର୍ବ ଦିଗରେ ପାଣି ଟାଙ୍କି କରିଦେଇଛନ୍ତି, କିନ୍ତୁ ସେ ପାଣିରେ ଆପଣ ରୋଷେଇ କରିବା ମନା। କେବଳ ପୂର୍ବ ଦିଗରେ ଯେଉଁମାନେ ପାଣି ଟାଙ୍କି କରିଛନ୍ତି, ସେମାନେ ସେଇ ପାଣି ଟାଙ୍କିରେ କେବଳ ସ୍ନାନ କରିବା ଉଚିତ। ନହେଲେ ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ପଶ୍ଚିମ ଦିଗରେ ବା ଦକ୍ଷିଣ କୋଣରେ ଦେଖି ଆପଣ ଟାଙ୍କି କରିବା ଉଚିତ।